ହ୍ୟାଲୋ ସାଙ୍ଗମାନେ, ଚାଲନ୍ତୁ ଆଜି ବନେଇବା ସୋୟା ଆଳୁ ଭାଜି। ମୁଁ ପ୍ରଥମେ ଏଠି କିଛି ସୋୟାବିନ୍ ନେଇଛି, ଯାହାକୁ ମୁଁ ଏଠି ଭଲ ଭାବେ ସିଝେଇ ଦେଇଛି। ଆଉ ଏହାକୁ ସିଝିଗଲା ପରେ ଏଥିରେ ମୁଁ ସିଝେଇଲା ସମୟରେ ଲୁଣ ଆଡ଼୍ କରିଥିଲି। ଆଉ ବର୍ତ୍ତମାନ ଏହାକୁ ସବୁ ଚିପୁଡ଼ି ଦେଇଛି ଭଲସେ। ଏବେ ଗୋଟେ ପାତ୍ରକୁ ମୁଁ କାଢ଼ି ନେଇଛି। ଆଉ ଏଠି କିଛି କାଟି ରଖିଥିବା ପିଆଜ ନେଇଛି, ରସୁଣ 4-5ଟା ରସୁଣର ଛେଚା ନେଇଛି, 4-5ଟା ଭୃଷଙ୍ଗ ପତ୍ର, କଟା ଟମାଟୋ ଆଉ କିଛି ଗୋଟେ ବଏଲ୍ଡ ଆଳୁକୁ ମୁଁ ଏମିତି ବେଶୀ ଚକଟିନି କି ବେଶୀ ବି ଏମିତି କଟ୍ ଲଗେଇନି, ବାସ୍ ଏମିତି ହାତରେ ମ୍ୟାଶ୍ କରି ନେଇଛି। ଦେନ୍ ଦେଖୁଥିବେ ଆପଣମାନେ, ମୁଁ ବର୍ତ୍ତମାନ କଡ଼େଇଟିକୁ ଗରମ ହେବା ପାଇଁ ଛାଡ଼ି ଦେଇଥିଲି। କଡ଼େଇଟି ବି ଗରମ ହେଇ ଆସିଲାଣି। ଆମେ ଆ ଦେହରେ 4ରୁ 5 ଟେବୁଲ୍ ସ୍ପୁନ୍ ତେଲ ଆଡ଼୍ କରିକି ବର୍ତ୍ତମାନ ସୋୟାବିନ୍କୁ ମୁଁ ଭାଜିବି। ଫାଷ୍ଟ ସୋୟାବିନ୍ ସବୁକୁ ମୁଁ ଭଲସେ ଭାଜି ନେବି, ତାପରେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ବର୍ତ୍ତମାନ ମୋର ତେଲଟି ଗରମ ହେଇ ଆସିଲାଣି। ମୁଁ ଆ ଦେହରେ ସବୁ ସୋୟାବିନ୍ ଗୁଡ଼ାକ ଆଡ଼୍ କରିଦେଉଛି। ଏବେ ଏହାକୁ ଆମେ ଭଲ ଭାବେ ଭାଜିବା। ଆଉ ଆପଣ ଗ୍ୟାସ୍ର ଫ୍ଲେମ୍କୁ ସବୁବେଳେ ଲୋ ରଖିବେ ଆଉ ଲୋ ଟୁ ମିଡ଼ିୟମ୍ ରଖିବେ। ଆଉ ଯେମିତିକି ସୋୟାବିନ୍ଟା ବର୍ତ୍ତମାନ ଦେଖନ୍ତୁ ମୁଁ ଏବେ ପକେଇଛି, ଆଉ ଏବେ ସାଙ୍ଗେ ସାଙ୍ଗେ ଯଦି ଲେଉଟେଇବ ନା, ସେ ସବୁ ଲେୟାରିଂ ହେଇକି ଛାଡ଼ିବ। ସୋ ଆପଣମାନେ ତାକୁ ଟିକେ ଟାଇମ୍ ଦେବେ ସେଇଟା ହେବା ପାଇଁ, ଦେନ୍ ଆଫ୍ଟର୍ ସେଇଟା ଅଟୋମେଟିକ୍ ଛାଡ଼ିଯିବ। କିଛି ଲୋକଙ୍କୁ ସୋୟାବିନ୍ ପ୍ରପର୍ଲି ଭାଜି ବି ଆସେନି। ସୋ ଏବେ ଦେଖନ୍ତୁ ଆମର ଏଇଟା ହେଇ ଆସୁଛି। ଏବେ ଆମେ ଆକୁ ଲେଉଟେଇବା, ଉଲଟ ପାଲଟ କରିବା। ଆଉ ସୋୟାବିନ୍ଟା ଆମର ଭଲସେ ଭାଜି ହେଇ ଆସିଲା ପରେ ଏବେ ମୁଁ ଆ ଦେହରେ କିଛି ହଳଦୀ ଗୁଣ୍ଡ ଆଉ କିଛି ମୁଁ ହଳଦୀ ଗୁଣ୍ଡକୁ ଆଡ଼୍ କରିକି, ଆଉ ଲୁଣ ତ ମୁଁ ଅଲରେଡ଼ି ଆଗରୁ ଆଡ଼୍ କରିଦେଇଥିଲି। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ମୁଁ ଭଲସେ ଆକୁ ଉଲଟ ପାଲଟ କରିଦେଇଛି ଆଉ ଭଲସେ ଭାଜି ବି ଦେଲାଣି। ଆଉ ଟିକିଏ ଭାଜି ହେବ। ଆଉ ଭାଜି ହେଇ ଆସିଲା ପରେ ଆକୁ ଆମେ ଗୋଟେ ପାତ୍ରକୁ କାଢ଼ି ନେବା। ବର୍ତ୍ତମାନ ଆପଣ ଦେଖିପାରୁଥିବେ ମୁଁ ଆକୁ ଭଲସେ ଭାଜି ସାରିଲିଣି, ଗୋଟେ ପାତ୍ରକୁ କାଢ଼ି ନେଇଛି। କଡ଼େଇଟି ଗରମ ତ ଥିଲା, ଆମେ ଆହୁରି ତେଲ ଟିକେ ଆଡ଼୍ କରିଦେବା, ଯେମିତି 3ରୁ 4 ଟେବୁଲ୍ ସ୍ପୁନ୍ ଭଳିଆ ତେଲ। ଆଉ ପିଆଜ ସବୁକୁ ଟିକେ ମୁଁ କିଛି ଏଠି ଜିରା ମଧ୍ୟ ଏଥିରେ ଫୁଟାଉଛି, ଆପଣମାନେ ଚାହିଁଲେ ପକାଇ ପାରିବେ, ନହେଲେ ନ ଚଳିବ ବି। ମୁଁ ଟିକେ ଜିରା ଆଡ଼୍ କରୁଛି। ଯେହେତୁ ମୋ ପାଖରେ କଞ୍ଚା ଲଙ୍କା ସରିଯାଇଛି, ସୋ ମୁଁ ଆଡ଼୍ କରିନି, ଆପଣମାନେ ଚାହିଁଲେ ଆଡ଼୍ କରିପାରିବେ। ଆଉ କ୍ୟାପ୍ସିକମ୍ ମଧ୍ୟ ଚାହିଁଲେ ଏଥିରେ ଆଡ଼୍ କରିପାରିବେ, ଟିକେ ଟେଷ୍ଟ ବି ବହୁତ ଭଲ କରିଥାଏ। ମୁଁ ଏଠି କିଛି ଭୃଷଙ୍ଗ ପତ୍ରକୁ ଏଠି ଆଡ଼୍ କରୁଛି। ଆଉ ଏମିତି ଲମ୍ବା ଲମ୍ବା ସରୁ ସରୁ କାଟିଛି, ମୁଁ ଯେମିତି ପିଆଜକୁ କାଟିଛି ଆପଣ ସେମିତି ମଧ୍ୟ କାଟିବେ। ବର୍ତ୍ତମାନ ପିଆଜ ସବୁକୁ ମୁଁ ଆ ଦେହରେ ଆଡ଼୍ କରିଦେଇଛି। ଏବେ ୟାକୁ ଆମେ ଭଲସେ ଟିକେ ଭାଜିବା ପାଇଁ ଛାଡ଼ିବା। ପୁରା ପ୍ରପର୍ଲି ଆମେ ବ୍ରାଉନ୍ କଲର୍ କରିବାନି, ଲାଇଟ୍ ବ୍ରାଉନ୍ କଲର୍ ହେଉଥିଲା ସମୟରେ ଆମେ ଏମିତି ଆମେ ୟାକୁ ଭଲସେ ଭାଜି ନେବା। ଆ ଦେହରେ ଆମେ ଛେଚିକି ରଖିଥିବା ରସୁଣ ସବୁକୁ ଆଡ଼୍ କରିଦେବା। ବର୍ତ୍ତମାନ ଦେଖନ୍ତୁ ମୋର ଲାଇଟ୍ ବ୍ରାଉନ୍ କଲର୍ ହେବା ଷ୍ଟାର୍ଟ ହେଉଛି। ସୋ ଏବେ ଆ ଦେହରେ ରସୁଣ ରଖିଥିବା, ଛେଚିକି ରଖିଥିବା ରସୁଣକୁ ଆଡ଼୍ କରିଦେବା। ବର୍ତ୍ତମାନ ଆମର ଏଇଟା ବ୍ରାଉନ୍ କଲର୍, ଲାଇଟ୍ ବ୍ରାଉନ୍ colour ହେଇ ଆସିଲାଣି। ମୁଁ ରସୁଣ ଛେଚାକୁ ଆଡ଼୍ କରିଦେଲି। ବର୍ତ୍ତମାନ ଆକୁ ଆଉ ଟିକେ ଭଲସେ ଆମେ ଭାଜି ନେବା। ଭାଜି ହେଇ ଆସିଲା ପରେ ଆମେ ଆ ଦେହରେ ରଖିଥିବା ଟମାଟୋକୁ, କାଟିକି ରଖିଥିବା ଟମାଟୋକୁ ଆ ଦେହରେ ଆଡ଼୍ କରିନେବା। ବର୍ତ୍ତମାନ ଦେଖନ୍ତୁ ଆମର ଏଇଟା ହେଇ ଆସିଲାଣି। ଆ ଦେହରେ ଆମେ ଟମାଟୋ ଆଡ଼୍ କରିଦେବା। ଏବେ ୟାକୁ ଭଲସେ ଟିକେ ଭାଜି ନେବା। ଆପଣ ଲୋ ମିଡ଼ିୟମ୍ ଫ୍ଲେମ୍ରେ ସବୁବେଳେ ବନେଇବେ। ମୁଁ ଆ ଦେହରେ ଆବଶ୍ୟକ ଅନୁସାରେ ଲୁଣ ଆଡ଼୍ କରୁଛି। ଅଲରେଡ଼ି ମୁଁ ସୋୟାବିନ୍ରେ ଲୁଣ ଆଡ଼୍ କରିଥିଲି, ଆଉ ସେଇ ଅନୁସାରେ ଆପଣଙ୍କ ଆବଶ୍ୟକ ଅନୁସାରେ ଆପଣ ଲୁଣ ଆଡ଼୍ କରୁଛେ ଆଉ କରିବେ। ମୁଁ ଏଠି ଲୁଣକୁ ଆଡ଼୍ କରିଛି, କିଛି ହଳଦୀ ଗୁଣ୍ଡ ଆଡ଼୍ କରିଛି, ଲଙ୍କା ଗୁଣ୍ଡକୁ ଆଡ଼୍ କରିଛି। ୟାକୁ ଟିକେ ଆମେ ଭଲସେ ଭାଜି ନେବା। ଯେହେତୁ ଏଇଟା ଶୁଖା ଅଛି, ତ ଆମକୁ ଟିକେ ମସଲାରେ ଆମେ ଆ ଦେହରେ ଟିକେ ହାଲକା ପାଣି ଦେବା। ଯେମିତି ପାଣିଟାର କ୍ୱାଣ୍ଟିଟି 2ରୁ 3 ଟେବୁଲ୍ ସ୍ପୁନ୍ ଭଳିଆ ଆମେ ଦେବା, ବେଶୀ ଦେବାନି, ଯେମିତି ଆମ ମସଲାଟା ଟିକେ ଜାରି ହେଇପାରିବ, ଆଉ ବେଶୀ ନାହିଁ। ଭଲସେ ହେଇଯିବ, ଯେଉଁଟା ଆମର କଡ଼େଇରେ ଭଲସେ ଚିପକିବନି, ଏମିତି ଲାଗିଯାଏ ମସଲାଟା ପୋଡ଼ିଗଲା ଭଳିଆ ହେଇଯାଏ। ଯେହେତୁ ଆମେ ଶୁଖା ହଳଦୀ ଆଉ ଲଙ୍କା ଗୁଣ୍ଡ ଦେଇଛେ, ଏଥିରେ ଟିକେ ପାଣି ଦେଇଦେଲେ ମସଲାଟାରେ ବି ଭଲସେ ମିକ୍ସড ହେଇଯିବ ଆଉ ଟେଷ୍ଟ ବି ବହୁତ ଭଲ ଆସିବ। ବର୍ତ୍ତମାନ ଦେଖନ୍ତୁ କେତେ ସୁନ୍ଦର ଭାବେ ଆମ ମସଲାଟି କୁକ୍ଡ ହେଇ ଆସିଲାଣି। ଆଉ ଟିକେ ଆ ଦେହରେ ପାଣି ଦେବା, ଆଉ ପାଣି ଦେଇକି ଆକୁ ଆମେ ଟିକେ ଆଉ ଭଲସେ ଭାଜି ନେବା। ମସଲାଟି ଭାଜି ହେଇ ଆସିଗଲା ପରେ ଆମେ ଆ ଦେହରେ ରଖିଥିବା ଆଳୁ ସବୁକୁ ଆଡ଼୍ କରିଦେବା। ଦେଖିପାରୁଥିବେ, ମସଲାଟି ଆମର ଭଲସେ ହେଇ ଆସିଲାଣି। ଟମାଟୋଟା ବି ଆମର ସିଝିବା ଷ୍ଟାର୍ଟ ହେଇଗଲାଣି। ଆଉ ଟିକେ ପରେ ଆମେ ଏଥିରେ ସବୁ ବଏଲ୍ କରି ରଖିଥିବା ଆଳୁକୁ ଆମେ ଏଥିରେ ଆଡ଼୍ କରିଦେବା। ଏବେ ଦେଖନ୍ତୁ, ଆମର ମସଲାଟି ଭଲସେ ହେଇ ବି ଗଲାଣି। ମୁଁ ଜୁମ୍ କରି ଦେଖାଉଛି। ଆପଣ ପିଆଜକୁ ଏତିକି ଭାଜିବେ, ବେଶୀ ବି ଆପଣ ଭାଜିବେନି, ନାଇଁ ତ ଟେଷ୍ଟ ପୁରା ବିଗିଡ଼ିଯିବ। ସୋ ଏବେ ମୁଁ ଆଳୁକୁ, ରଖିଥିବା ଆଳୁକୁ ସବୁ ଆଡ଼୍ କରିଦେଉଛି ଏଥିରେ। ଏହାକୁ ଭଲ ଭାବେ ଟିକେ ଭାଜି ନେବା। ଆଉ ମୁଁ ଆବଶ୍ୟକ ଅନୁସାରେ ଲୁଣ ଏଥିରେ ଆଡ଼୍ କରିଥିଲି ଯେ ଆଳୁ ତ ମୁଁ ଲୁଣ ବଏଲ୍ କଲାବେଳେ ପକାଇ ନଥିଲି। ସୋ ମୁଁ ପଛରେ ଯେତିକି ପରିମାଣର ଲୁଣ ଦରକାର, ସେତିକି ମୁଁ ଆଡ଼୍ କରିଥିଲି। ଆପଣମାନେ ବି ସେଇ ଅନୁସାରେ ଲୁଣକୁ ଆଡ଼୍ କରି। ବର୍ତ୍ତମାନ ଦେଖନ୍ତୁ, କେତେ ସୁନ୍ଦର ଭାବେ ଆମର ଏଇଟା ହେଇଗଲାଣି। ଏବେ ଆମେ ଆ ସବୁ ରଖିଥିବା ସୋୟାବିନ୍କୁ ଆଡ଼୍ କରିଦେବା ଆଉ ଟିକେ ପାଣି ଦେଇକି ଆକୁ ଆମେ ଭଲସେ ଜାରି ନେବା। ଆ ମୁଁ ଚିକେନ୍ ମସଲା ରଖିଥିଲି, ଯାହାକୁ ମୁଁ ଆଡ଼୍ କରିଦେଇଛି। ବର୍ତ୍ତମାନ ଆକୁ ଏ ମସଲାରେ ଟିକେ ପାଣି ଦେଇକି ଆଡ଼୍ କରିଦେଲେ ଚିକେନ୍ ମସଲାଟା ବି ଭଲସେ ଆମର କୁକ୍ଡ ହେଇଯିବ ଆଉ ଆଳୁଟା ବି ଆମର ଭଲସେ ଟିକେ କୁକ୍ଡ ହେଇଯିବ। ଆକୁ ଏମିତି ଆମେ ଆଉ 1ରୁ 2 ମିନିଟ୍ ଏମିତି ଆମେ ଭଲସେ ଭାଜି ନେବା, ଯେମିତିକି କଡ଼େଇରେ ନ ଲାଗିବ। ସୋ ସେଥିପାଇଁ ଆପଣ ଟିକେ ଟିକେ ମଝିରେ ହାଲକା ପାଣି ଦେଉଥିବେ, ଯେଉଁଥିରେ କି ଆମର ମସଲାଟି ଭଲସେ ପ୍ରସ୍ତୁତ ହେଇପାରିବ। ଏବେ ଦେଖନ୍ତୁ, ଭଲସେ ଆମର ହେଇ ଆସିଲାଣି ଆମର। ଏବେ ଆମେ ମସଲାରେ ସବୁ ଆଡ଼୍ କରିଦେବା, ସୋୟାବିନ୍ ସବୁକୁ ଆଡ଼୍ କରିଦେବା। ଦେନ୍ ଦେଖନ୍ତୁ, କେତେ ସୁନ୍ଦର ଭାବେ ମସଲାଟି ପ୍ରସ୍ତୁତ ହେଇ ଆସିଲାଣି। ଏବେ ଆମେ ସବୁ ସୋୟାବିନ୍କୁ ଆଡ଼୍ କରିଦେବା। ଏହାକୁ ଆମେ ପୁଣି 5 ମିନିଟ୍ ପର୍ଯ୍ୟନ୍ତ ଭଲସେ ଭାଜି ନେବା। ଏହାପରେ ଆ ଦେହରେ ଆଉ ପାଣି ଦେବାନି। ଭଲସେ ଆକୁ ହାଲକା ହାଲକା କରି ସ୍ଲୋ ଫ୍ଲେମ୍ରେ ଆମେ ଭାଜି ନେବା, ଯେମିତିକି ସୋୟାବିନ୍ଟା ଆମର ଆଉ ଟିକେ ଭାଜି ହେବ ଆଉ ମସଲାକୁ ଆବଜର୍ବ କରିନେବ। ବର୍ତ୍ତମାନ ଦେଖନ୍ତୁ, ମୋର କେତେ ଭଲ ଭାବେ ଏଇଟା ଭାଜି ହେଇଗଲାଣି। ଏବେ ଆମେ ପ୍ରସ୍ତୁତ ହେଇଗଲା ଆମର ସୋୟା ଆଳୁ ଭାଜି। ଏବେ ଆମେ ଆକୁ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, କେତେ ସୁନ୍ଦର ଭାବେ ଆମର ସୋୟା ଆଳୁ ଭାଜିଟି ପ୍ରସ୍ତୁତ ହେଇଛି। ଆପଣ ଏହାକୁ ଚାହିଁଲେ ଭାତ ସହିତ, ରୁଟି ସହିତ, ପରଟା ସହିତ, ସବୁ ସହିତ ଆପଣ ଖାଇପାରିବେ। Thank you for watching. Please like, share and comment and subscribe my channel.